정말 차이니 어그로 많이 잡이 못하네. Anthony, aku kami pasti berjuang. Asal kami boleh ba? ନାଟ ହଉଛି ପଳେଇବୁ କଣ ଭଉଣୀ ଯେତେବେଳେ ସିନ୍ କରୁଥିଲା ପଟାସ ପଟାସ କହୁଥିଲା ଏଠି ବର୍ତ୍ତମାନ ଅଡିଏନ୍ସ ଓଡ଼ିଆ ଭାରି ମଜା ନଉଥିଲୁ ତାଳି ମାଡ଼ କରୁଥିଲୁ ମାଡ଼ ହଉଥିଲା ମତେ ତାଳି ମାଡ଼ ହଉଥିଲା ସିଆଡେ ମୋ ସିନ୍ ଟିକେ ଦେଖିବୁନି ମୁଁ କହ୍ନେଇ ଦାସ
ଗୋପାଳ ଦାସର ଠିକଣା ମିଳିଗଲା